ଧଳା ଦେଖାଯାଉଛି, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି କହିଲେ, ହ୍ୱାଇଟ୍ ହ୍ୱାଇଟ୍ ଧଲା ଧଲା ଧଲା। ମୁଁ ଜୁମ୍ କରେ ଜୁମ୍ କରେ। ଜୟ ଜଗନ୍ନାଥ, ମୁଁ ସନ୍ଦୀପ, ମୋ ନ୍ୟୁ ବ୍ଲଗ୍ ପୁଣି ସ୍ୱାଗତ। ଆମେ ଗୋଟେ ନୂଆ ଆସିଛୁ ଏଠି। ଆମେ ସେ ଲୋକେସନଟା ଏଇଠୁ ହେବ ମିନିମମ୍ 1 କିଲୋମିଟର ଯିବୁ, ଗୋଟେ ବିଲେରେ ଯିବୁ। ଆଉ ଗୋଟେ ବଡ଼ କେନାଲଟା ଅଛି, ସେ କେନାଲର ଗୋଟେ କଟ୍ ଅଛି, ବଡ଼ କଟ୍ଟା ଅଛି। ଆଉ ସେ କଟ୍ ପାଖରେ ଗୋଟେ ମାନେ ଗୋଟେ ଯେଉଁ କହୁଛି ସେଗୁଡ଼ାକ ତେନ୍ତୁଳି ଗଛ ଅଛି। ସେ ତେନ୍ତୁଳି ଗଛରେ ଗୋଟେ ମାନେ କିଏ କହୁଛନ୍ତି କିଣିଛନ୍ତି। ଆଉ ଯେଉଁମାନେ କାମ କରିବାକୁ ଯାଆନ୍ତି ସେ ଯେଉଁ ବିଲ କାମ କରିବାକୁ ଯାଆନ୍ତି, ସେ କେନାଲ ପାଖରେ କେଉଁଠି କିଏ ଦିନ ଦ୍ୱିପହରେ ବି ସେ ଡାକେ, ମାନେ ଗୋଟେ ସାଉଣ୍ଡ ଶୁଭାଯାଏ, ଡାକିଲା ଭଳିଆ ସାଉଣ୍ଡ ଶୁଭାଯାଏ। ଆଉ ଆଜି ଆମେ ସେଠିକି ଯିବୁ, ସେ କଟ୍ ନେଇକି ଯିବୁ, ଆଉ ସେ କଟ୍ଟି ଭିଜିଟ୍ କରିବୁ। ଗାଇସ୍, ଆମେ ଆଜି 3 ଜଣ ଆସିଛୁ। ଜଟ ଆସିଛି, ମୁଁ ଆସିଛି, ଆଉ ବାପିଦା ଆସିଛନ୍ତି। ବାପିଦା କ୍ୟାମେରା ଧରିଛନ୍ତି। ଆମେ ଯାଇକି ଯେ ପୁଣି ସୁଟ୍ କରିବୁ, ଯାଉଛୁ, ଯିବା, ଚାଲ। गाइस जय श्री ଆଉ ଗୋଟେ ଶୁଣ, ଆଉ ଗୋଟେ ବାପିଦା ଶୁଣ, ଆଉ ଗୋଟେ ବାପିଦା ଶୁଣ ଗାଇସ୍। ଆଉ ଏଠି ଭୟଙ୍କର ବିଲୁଆ ବହୁତ ଅଛି, ଆଉ ସାପ ବି ଆଉ ଅଛନ୍ତି। ଆମେ ପୁରା ଆଲର୍ଟରେ ରହିବା। ଆଉ ସେଥିପାଇଁ ଗୋଟେ ବାଡ଼ିଟା ଦେଖିଦେବା ସେଠି, ହେଲା କି, ବାଡ଼ିଟା ଦେଖିଦେବା। ଆଉ ଗାଇସ୍ ଆମ ସାଥିରେ ଆପଣମାନେ ରୁହନ୍ତୁ, ଆସ ଚାଲ ଯିବା। ଆଉ ଲୋକେସନଟା ଆଜ୍ଞା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ, ପାଖକୁ ଆସ, ପାଖକୁ ଆସ, ଏଇଠୁ ଷ୍ଟାର୍ଟ ପୁରା ସେ ପର୍ଯ୍ୟନ୍ତ। ଭୟ କରିବନି। चलो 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 गाइस, चलो गाइस, आम से जगह को जाऊँ। ए जगह देखु, यू स्टार्ट दौड़बनी कहीं है। कौन गोटे साउंड हो कौन गोटे साउंड है। गाइस, से जगह स्टार्टिंग एठू जंगलटा एठू स्टार्ट है, तार जो बंधटा। आउ देखो गछ बहुत गसार खाली अच्छी, विराट बड़ जंगल। देखो बाड़ीटा देख, गोटे बाड़ीटा देख, गोटे बाड़ी भांग, बाड़ी गोटे देख, कौट गोटे बाड़ी कौट गोटे भांगी निहाती दरकार हम कहीं जो बारा फरा बाहरी पड़े कौन हे गाइस। ये केनालटा यू स्टार्ट है, से कट थे आम जीव आहरी अच्छी 1/2 किलोमीटर बाट चली चली जावाक पड़ो। कौन देखिए गाइस, देखु ये जगह से आगू पड़ो आनिकट से छोटा छोटा भांगुन। अरे यहीटा अच्छी बारे, यही खुंटा भांगुन, यही खुंटा भांगुन, पछपटा पछपटा ये नंडाटा को देखे बेसी तौक जाना गली पड़ी। कैमरा पकड़ देखी दून गाइस की गछ सब केमी देखा गाइस, ये गछ देखु, जंगल छोटियाटा चलो छोट बाटा कौन बड़ गाड़ी चलो।
ରହିଯାଅ। କିଏ ଗୋଟେ କ'ଣ ଗୋଟେ ସାଉଣ୍ଡ ହେଉଛି, ରହିଯାଅ ରହିଯାଅ। ସେପଟେ ଗୋଟେ କ'ଣ ସାଉଣ୍ଡ ହେଉଛି? ଗାଇସ୍ କ'ଣଟା ଗୋଟେ ସାଉଣ୍ଡ ହେଲା, ତୁମେ ଆଗରେ ରହୁନ। ସେପଟେ ଯେଉଁ ଗଛ ନୁହଁ, ହଁ ସେଇଟା କି ଗଛ? ସେଇଟା ଆମ୍ବ ଗଛଟା। ସେଇ ଗଛ ପାଖରୁ ସାଉଣ୍ଡ ଗୋଟେ ଅଛି। ହଉ ସେପଟେ ବି ଚାଲ ଚାଲ। ବଡ଼ ବଡ଼ ବାଡ଼ି ଏଇ ଲମ୍ବାଟା ଭାଙ୍ଗି ତ ଏଇ ଲମ୍ବାଟା ଭାଙ୍ଗି ଯା କିରେ କୋଉଟା ଗଲା ଏଠୁ? ହଁ ଗୋଟେ ଚଢ଼େଇଟା ଗଲା ବୋଧେ। टाइम देखिए नटू गैस देखो ना, टाइम देखिए दे तो टाइम देखिए दे हम टाइम देखी दूँ अड़ी आमको देखा टाइम टाइम देखिए दे गाइस आम टाइमटा देखी दूँ आपको। टाइमटा 11:30 11:20 सॉरी 11:20 देखा टाइम देखा 11:20 टाइम आम से रहीकि कौन हो नहीं आम देखू विजिट करूँ से कौन हो मीटर भी चलेबू कौन देखा कौन मीटर प्रोसेसिंग देखा ना देखनी। चलो लाइटटा मार दे चलो जी आस देखो तुमको रही जा लाइट दे गोटे लाइट दे दियो तू तड़ाटा दे मत गोटे लाइट दे दियो तू कौन देखी चलो गाइस आम से जगार आस्ते आस्ते पहुँची गलु पाखापाखि गलु बाउंस गच लाइट बड़ कर बाउंस गच पानी देखिए पानी कम देखा चलो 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 जोर देखते गठरी भयंकर गछ होगी तल खसरी ये जावा दौड़ाटा कौन ये पड़ी जा गाइस से पाखापाखि हो गलु से कट पाखापाखि हो गलु देखो ये कटा ये अच्छी कट यही पाखे किना ये कट ठीक अच्छी आए कईया गछटा ये आम जा मीटर चलेबू कौन हो देखा देखिए लाइट देखो गोटे जंगलटे विराट बड़ जंगल देखा आस जंगल बाटटा ये प्रबल बिलुआ कहते बिलुआ प्रबल आ साप प्रबल देखिए देखिए आईटे आलर्ट हो सब बड़ी लोग की देखे था ना कौन देखिए आईसीटा कौनटे रे बापीटा कौनटे कि सीटा कौनटा कि जूमेट करे जूम करे देखे देखे जूम करे कौनटा है
କ'ଣଟା ସେଟା ଲାଗିଛି ଧଳାଟା ଏଠି ଏଇଟା କୋଉଟା ସେଇଟା କ'ଣଟା ଏଇଟା କ'ଣ ସେଟା ଏଇ ଯେଉଁ ଗଛ ମୂଳଟା ଏତେ କଳା କାଇଁ ଦେଖାଯାଉଛି କିରେ କେଉଁଠି କହିଲ ଏଇ ଯେଉଁ ଗଛ ମୂଳଟା ଏଇଠି କାଇଁ ଏଇ ଜାଗାଟା ତମେ ଜୁମ୍ କରି ଧର ଏ ଲାଇଟ୍ଟା ଧରି ଗୋଟେ ମୁଁ ଜୁମ୍ କରେ ଧର ସେଇଠି ଫୋକସ୍ କରି ପକା ଏଇ ଗଛ ପୋଡ଼ା ମୂଳରେ ଏଇଟା କୋଉଟା ଏଇଟା ଗୋଟେ ଦେଖାଯାଉଛି କଳା ଦେଖାଯାଉଛି ହଉ ଛାଡ଼ ଆଗକୁ ଚାଲ ଜଟ ଧ ଏମିତି ପକେଇବୁ ଏମିତି ଆମକୁ ପକେଇ ଯିବୁ ଫୋନ୍ଟା ଦେ ସାଉଣ୍ଡ କ'ଣଟା ହେଉଛି ହଁ ତ ଗୋଟେ ସାଉଣ୍ଡ କ'ଣ ହେଉଛି କିରେ ସାପ କିରେ ଗାଇସ୍ ଲୋକେସନ୍ଟା ଏଇଠି ଆଉ କଟ୍ଟା ଏଠି ଆଉ କ'ଣଟା ଗୋଟେ ସାଉଣ୍ଡ ଖାଲି ସାଉଣ୍ଡ ହେଉଛୁ କିଛି ଜାଣି ହେଉନି ଆଉ ଏଠି ଦେଖିବା ମିଟର ଚାଲିବା କ'ଣ ହେଉଛି ତାପରେ ସେ କଟ୍ ଠିକ୍ ଚାଲ କଟ୍ ଠିକ୍ ଚାଲ ଦେଖିବା ପ୍ରବଳ ଜଙ୍ଗଲ ସାପ ଅଛି ଦେଖିକି ଚାଲ ଦେଖି ଗାଈ ଆମେ ସେଇ କେଲାଣ ଦେଖୁଛୁ କେତେ ବଡ଼ କେଲାଣ ଦେଖ ଏଇଟା ଗାଈ ସେ ଆନିକଟଟା ଆଉ ସେଠି ଅଛି ସେ ଗଛଟା ଆମେ ଯାଇକି ଦେଖିବୁ ସେଠି କ'ଣ ଏଇଠି ଆକୁ ଦେଖୁନୁ ଏଇ ଲଗା ବଡ଼ ଟର୍ଚ୍ଚଟା ପକେଇ ଦେଖା ଗାଈ ଦେଖା ଦେଖନ୍ତୁ ଗାଈ ଏଇ ଆନିକଟ ଗାଈ ସିଧି ଜଣା ହେଉଛି ଟି ଗାଈ ଏ ଆନିକଟ ଏଇଠି ଏ ଆନିକଟଟା ଏଇଠୁ ଏ କେନାଲଟା ବିରାଟ ବଡ଼ କେନାଲ ଏଠୁ ମାନେ 8-10ଟା ଗାଁ ଦେଇକି ପାଣି ଏଇପଟେ ଆସେ ଏଇଠି ସବୁ ଏଇଠି ହେଭି ଲୋକେସନ୍ ଜାଗା ଏଇ ଚାଲ ବ୍ରିଜ୍ ଉପରକୁ ଯିବା ଆନିକଟ ଉପରକୁ ଯିବା ରହ ଟିକେ ନା ଗାଈଟି ମାମୁଆକୁ ଦେଖିବା କ'ଣ ହେଉଛି ସେପଟେ କ'ଣ ଏତେ ଜଙ୍ଗଲ କିରେ ଗାଇସ୍ ଏ କଟ୍ଟା ଏଇଠି କଟ୍ଟା ତାକୁ ଏପଟେ କ'ଣ ଗୋଟେ ଖଡ଼ ହେଉଛି କିରେ କ'ଣ ଟିକେ ଖଡ଼ ହେଉଛି ଏଠି କ'ଣ ଗୋଟେ ବଡ଼ ହେଉଛି କେଉଁଠି ଖଡ଼ ହେଉଛି ଗାଇସ୍ ସେଇ କଇଁଆ ଗଛ ସେଇ କହନ୍ତି ଏଇଠି ଗୋଟେ କିଳା ହେଇଛି ଏବେ ସେଟା କ'ଣଟା କି କଳା ଦେଖାଯାଉଛି ଏଠିକି ଆସ କ'ଣଟା ଗୋଟେ କଳା ଦେଖାଯାଉଛି ସେଇ ଏଇଟା ଜୁମ୍ କଲୁ ସେଇ ଗଛ ସେପଟେ ଆଉ କ'ଣଟା କଳା ଦେଖାଯାଉଛି ସେଇଟା ଗୋଟେ କ'ଣ ଗୋଟେ ଝାଟି ଫାଟିଟା ଗୋଟେ କ'ଣ ଗୋଟେ ଓହୋ ଚାଲ ତା ଉପରକୁ ଚାଲ ଗାଇସ୍ ଆସନ୍ତୁ ଦେଖନ୍ତୁ ଗାଈ ଏଇ ହେଲା ଜାଗା
କଟା ଆଜ୍ଞା ଦେଖନ୍ତୁ କଟା ପାଣି ପାଣି ଚାଲୁଛି ଗାଇସ୍ ଦେଖନ୍ତୁ ପାଣି ଚାଲୁଛି। ଏଟା କୋଳି ଗଛ ଆଉ ଏଇଠି ବସିବା ଟିକେ ଏଇଠି ଆରିକି ଉପରକୁ ଆସ ବସି ଆସ ଏଇଠି ଗାଇସ୍ ଆମେ ଏଠି ଅପେକ୍ଷା କରିଛୁ କିଛି ସମୟ ଟାଇମ୍ ହେଇନି 12ଟା ବାଜିନି 12ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଏଠି କ'ଣ ସାଉଣ୍ଡ ହେଉଛି କିଏ ଡାକୁଛି କି ମାନେ ଏଇଠି କ'ଣ ସବୁ ଘଟୁଛି ଆପଣଙ୍କୁ ଆମେ ଦେଖେଇବୁ କ'ଣ ଦେଖିବ ଏଠି ଯିଏ ବି ଅଛି ସାଉଣ୍ଡ ହେଉଛି କିନ୍ତୁ ଜଣାପଡ଼ୁନି। ଏଠି ଯିଏ ବି ଅଛି 2ଟା ଲାଇଟ୍ ଜଳାନ୍ତୁ ସବୁଯାକ ବତି ଜଳାନ୍ତୁ ପାଖକୁ ଆସିକି ସବୁଯାକ ବତି ଜଳାନ୍ତୁ। ଏଠି ଯିଏ ବି ଅଛି ପୁରା ଚୁପ୍ ହେଇଯାଉ ପୁରା ଚୁପ୍ ହେଇଯାଉ। କ'ଣ ସାଉଣ୍ଡ ହେଲା ଗୋଟେ ପୁଣି ଏଠି ଯିଏ ବି ଅଛି ସବୁଯାକ ବତି ଜଳାନ୍ତୁ ପାଖକୁ ଆସିକି ସବୁଯାକ ବତି ଜଳାନ୍ତୁ। ଆମେ ଅଛନ୍ତି ନା ନାହିଁ ଆମେ ଜାଣିବାକୁ ଚାହୁଁଛୁ ଆପଣ ଏଠି ଅଛନ୍ତି ନା ନାହିଁ ଜାଣିବାକୁ ଆମେ ଚାହୁଁଛୁ। କିଏ ସେ କ'ଣ କହୁନ ସବୁ ନ କହିଲେ କେମିତି ସୁଟ୍ ହେବ ଯେ ଏ କୁକୁର ସାଉଣ୍ଡ ଗଲା କୁକୁର କେଉଁଠି ବୋବେଇଲେ କୁକୁର କେଉଁଠୁ ଆଇଲେ କୁକୁର ଗାଈ ସବୁ ବୋବଉଛନ୍ତି କୁକୁର କାହିଁ ବୋବେଇଲେ ମୁଁ ଗୋଟେ ସାଇଡ଼ରେ କୁକୁର ବୋବଉଛନ୍ତି କୁକୁର ବୋବଉଛନ୍ତି କାହିଁ କୁକୁର ବୋବଉଛନ୍ତି କେଉଁଠି ବୋବଉଛନ୍ତି ଗାଇସ୍ ଏଇ ଯେଉଁ କେନାଲଟା ଏଇଟେ ଚିଲିକାରେ ପଡ଼େ ଗାଇସ୍ ସେ କଇଁଆ ଗଛଟା ସେଠି କ'ଣ ଗୋଟେ ସାଉଣ୍ଡ ହେଲା ପେଦା ଏଇଠି ଗୋଟେ କ'ଣ ପାଣି ଗୋଟେ କ'ଣ ସାଉଣ୍ଡ ହେଉଛି ଏଇ କଞ୍ଜିରେ ଗୋଟେ କ'ଣ ମାରିଗଲା ଭଳିଆ ଲାଗିଲା ଏଇ ପାଣିରେ କ'ଣ ଗୋଟେ ମାରି ହେଉଛି ଟେକା ପକେଇଲା ଭଳିଆ ଲାଗିଲା। ସେ ପାଣିରେ କ'ଣ ଗୋଟେ ସାଉଣ୍ଡ ଖାଲି ହେଉଛି ଲୋକ କହନ୍ତି ଯେଉଁ ଡାକନ୍ତି କାହିଁ ତ କିଛି ଡାକୁନାହାନ୍ତି କାହିଁକି କିଛି ଜଣା ପଡ଼ୁନି ଭୟ ଲାଗୁଛି ଆମେ ଟିକେ କିଛି ସମୟ ଅପେକ୍ଷା କରିବୁ କୁକୁର ବହୁତ ଜୋରସରେ ଭୁକୁଛନ୍ତି କୁକୁର କିନ୍ତୁ ଏଇପଟୁ ବହୁତ ଜୋରରେ ଭୁକୁଛନ୍ତି ବାପିଆଦା କୁକୁର ଭୁକୁଛନ୍ତି
ପଡ଼ୁଛି ପାଣିରେ ପାଣିରେ ଏଇଠି କୋଉଠି ପଡ଼ୁଛି। ଗୋଟେ ପଡ଼ୁଛି କ'ଣ ଗୋଟେ ପାଣି। କୋଉଠି ଧଳା ଦେଖାଯାଉଛି? ହଁ ସେଠି କଣଟା କାହିଁ ସେଠି କ'ଣ ଗୋଟେ ଧଳା ଦେଖାଯାଉଛି, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି କହିଲି, ହ୍ୱାଇଟ୍ ହ୍ୱାଇଟ୍ ଧର ମୁଁ ଜୁମ୍ କରେ ଧର ମୁଁ ଜୁମ୍ କରେ। ଏଠି ପଏଣ୍ଟଟା ପକାଇଥାଉ, ସେଠି ପଏଣ୍ଟଟା ପକାଇଥାନ୍ତୁ, ଦେଖ ପଏଣ୍ଟ ପକା ଜୁମ୍ କରେ ଗାଈ। ସେଠି କ'ଣଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଦେଖ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି ସେଗୁଡ଼ା ପିଲା କ'ଣ କି ବସିଲା ଭଳିଆ ଦେଖାଯାଉନି। କେଉଁଠି ଦେଖନ୍ତୁ, ଦେଖାଅ ସେ କେଉଁଠି ଦେଖାଅ, ଇଏ ଗୋଟେ ବସିଲା ଭଳିଆ ଲାଗୁଛି। କେଉଁଠି ଖଡ଼ କରୁଛି, କେଉଁଠି ଖଡ଼ କରୁଛି ହେଲା ଦେଖୁନ ଆଗରେ ଯାଇକି। ଭାଇ ସେଠି କିଏ ଗୋଟେ ଖଡ଼ କରୁଛି, ଭାଇ ସେଠି କିଏ ଗୋଟେ ଖଡ଼ କରୁଛି, କିଏ ସାଉଣ୍ଡ କରୁଛୁ କାହିଁ ଭାଇ, କିଏ ଗୋଟେ ସାଉଣ୍ଡ କରୁଛି ଏଠି। କୁକୁର ବହୁତ ଜୋରସରେ କିନ୍ତୁ ଭୁକୁଛନ୍ତି ଏଠି। କ'ଣ ଗୋଟେ ଭାବି ଧଳା ପୁଣି ହେଇଗଲୁ ହ୍ୱାଇଟ୍ଟା, ସେ ଗୋଟେ ହ୍ୱାଇଟ୍ଟା କ'ଣ ପୁଣି ଏଠି ହ୍ୱାଇଟ୍ଟା କ'ଣ କାହିଁ ସେଟା ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି? ସେଠି ବସିଛି ନା କ'ଣ କିଏ ଗୋଟେ? ହଁ ସେଟା କ'ଣ ଗୋଟେ ବସିଛି ନା କ'ଣ? ଗୋଟେ ଗଛ ଏଇଠି କୋଉଠି ଗୋଟେ ଖଡ଼ ହେଉଛି। ବୁଦା ଆରପଟେ କ'ଣ ଗୋଟେ ଖଡ଼ ହେଉଥିଲା। ମୁଁ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି, ଆଉ ଏଠି ଆଉ ବେଶୀ ସମୟ ରହିହେବନି। ଚାଲ ବାପି ପଳେଇବା, ବନ୍ଦ କରିଦେବା ଭିଡ଼ିଓ, ରଖିଦେଉଛୁ ଆମେ ଏଇଠି ଏଇଠି ଗାଈ ରଖିଦେଉଛୁ। ଆଉ ଗୋଟେ କେଉଁଠି ଦେଖିବ ହଁ ଅଛି ଜଣା ତ ପଡ଼ିଲେ କେମିତି ଦେଖିବା, ଦେହ ବଡ଼ ଟ୍ରସ୍ ଦିଏ ମୋତେ, ବଡ଼ ଟ୍ରସ୍ ସାରେ ନା କେଉଁଠି ଜଣା ପଡ଼ିଲେ ଦେଖିଲା। ଏଇ ଗଛରୁ ଏମିତିକା ଶୁଖିଲା କ'ଣ କହିଲୁ, ଟିପ ମାଇଲା ଭଳିଆ। ଟିପ ମାରୁଛି କି ସେ? ଟିପ ମାଇଲା ଭଳିଆ ଏଠି ଶୁଖିଲା। କ୍ୟାମେରା ବନ୍ଦ କରିବାନି, ଚାଲ କ୍ୟାମେରା ବନ୍ଦ କରିବାନି, ଚାଲ। ଛାଡ଼ ପଡ଼ି ଯାଉଛି ପୁରା। ଗାଇସ୍ ଆମେ ଏଠୁ ଯାଉଛୁ, ଏଠି ଆଉ ରହିହେବନି। ତଳ ଦେଖି ଚାଲ।